ନମସ୍କାର, ମୁଇଁ ଆପଣଙ୍କର ରୁକ୍ସାନା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରୁ କହିଥିଲି। ଆଉ ମୋର୍ ପାଖରେ ଆସିଛନ୍ ଦୁଇଟା ଭାଇ, ବରଗଡ଼ରୁ ଆସିଛନ୍। କାଁ ଯେ ଆସିଛନ୍, ଆପଣମାନେ ତାଙ୍କର ମୁହଁରୁ ଶୁଣ। ଆପଣ କହିଦିଅନ୍ ଫାଷ୍ଟ। ମୁଇଁ ଲକ୍ଷ୍ମଣ ସୁନା ଆଉ ମୋର୍ ସାଙ୍ଗେ ଅଛନ୍ ଭାଇ ନିମାଇ ଚରଣ ମହାପାତ୍ର। ଆମେ ଫି ବଛର ଗୋଟେ ସମ୍ବଲପୁରୀ କୋଶଲି ନାଁରେ ଗୋଟେ କ୍ୟାଲେଣ୍ଡର ପ୍ରକାଶନ କରସୁଁ ଆରୁ ଫି ବଛର ଭବାନୀପାଟଣାକେ ବି ଆସୁଁ। କିନ୍ତୁ ଇଥର ଟିକେ ଲାଗ୍ଲା ଯେ ରୁକ୍ସାନା ବହେନକେ ନିଶ୍ଚିତ ଭାବେ ଭେଟିକିରି ଯିମା। ଆରୁ ଗୋଟେ କ୍ୟାଲେଣ୍ଡର ଆନିକିରି ତାଙ୍କର ଘରକେ ଆସିଲୁ, ତାହାକୁ ଉପହାର ହିସାବେ କ୍ୟାଲେଣ୍ଡରଟା ଦେଲୁ। ଆରୁ ଏଥର ଯେନ୍ ଗୋଟେ ତାତି ଅଛେ, କୋଶଲ ତାତି ଅଛେ, ଗୋଟେ ଇସ୍ୟୁଟେ ହେଇଛେ ଆମର ଭାଷାକେ ନେଇକିରି, ଆମର ରାଜ୍ୟକେ ନେଇକିରି, ବାରମ୍ବାର ତ ଚାଲିଛେ, ଗୋଟେ ଗୋଟେ ମଝେ ମଝେ ଆସୁଥିସି ଲହରଟେ। କିନ୍ତୁ ଏଥର ଟିକେ ତାତିଟା ଜହ ଅଛେ। ଆରୁ ଆମେ ରୁକ୍ସାନା ବହେନଙ୍କର ମୁହଁନୁ ୟୁଟ୍ୟୁବରେ, ଫେସବୁକ୍ରେ ଅନେକ ଥର ଆମର ଇ ଭାଷା, ସାହିତ୍ୟ, ରାଜ୍ୟର କଥାକେ ନେଇକି ସମର୍ଥନରେ ଅନେକ କଥା ସେ କହିଛନ୍। ଆରୁ ସେ ନିଜର କଥା ନାଇଁ କହି ସାରା ପଶ୍ଚିମ ଓଡ଼ିଶାର କଥା, ସାରା ସମାଜର କଥା ସେ ଯେତେବେଲେ କହିଛନ୍, ସେଟା ଆମର ଲାଗି ବହୁତ ହିତକର। ଆରୁ ଆମେ ନିଶ୍ଚିତ ଭାବେ ତାହାକୁ ଆମେ ଧନ୍ୟବାଦ ଦେମା। ଏନ୍ତା ଝିଅମାନେ ବି ବାହାରୁନ୍ ଆରୁ ଆମର ହକ୍ ଅଧିକାରର କଥା କହୁନ୍। ଆମେ ସବୁବେଲେ ତାକର ସାଙ୍ଗେ ରହେମା, ସହଯୋଗ କର୍ମା। ସେ ଉଦ୍ଦେଶ୍ୟ ନେଇକିରି ତାକର ସାଙ୍ଗେ ତାକର ଘରକେ ଏଇଟା ଆସିଛୁଁ, ମାଆକୁ ଭେଟିଛୁଁ ତାକର। ଆରୁ ତାକର ଘରେ ଏଇଟା ଆମେ ଅଛୁଁ। ଆରୁ ତାକୁ ଭେଟିକରି ଆମେ ବହୁତ ଖୁସି। ଯେନ୍ତା ଆମର ଭାଷା ସାହିତ୍ୟ ଲାଗି ସେ ଗୋଟେ ପୁଞ୍ଜି ପଥରନ୍, ସେଥିର୍ ଲାଗି ଏଇ ଧାରାକେ ଅପନାବାର୍ ଲାଗି ଆମେ ଅଲଗା ଭାଇ ବହେନମାନଙ୍କୁ ବି ଅନୁରୋଧ କରୁଛୁଁ। Thank you ଭାଇ। ତମେ? ହଁ, ମୁଇଁ ପ୍ରକାଶକ ସମ୍ବଲପୁରୀ କୋଶଲି କ୍ୟାଲେଣ୍ଡର। ଆମେ ଆଜକା କଳାହାଣ୍ଡି ଆସିଛୁ ରୁକ୍ସାନା ଭଉଣୀକେ ଭେଟିକିରି ଗୋଟେ ଗିଫ୍ଟ ଦେବାର୍ ଲାଗି। ଆଉ ଆମେ ବି ଯେନ୍ତା ଇ କ୍ୟାଲେଣ୍ଡର ଭାଷା, ସାହିତ୍ୟର, କଲା, ସଂସ୍କୃତିର ବିକାଶ ଲାଗି ଏଇଟା ଗୋଟେ ମାଇଲ୍ ଖୁଣ୍ଟ ହେବା ଆଉ ତାର୍ ବିକାଶ ଲାଗି କିଛି କାମ କରବା ବୋଲି ଆମେ ତାକେ ଆଗକେ ବଢ଼ଉଛୁଁ। ଭଉଣୀ ବି ଛୋଟ ବୟସରୁ ଆମର୍ ଭାଷା ସାହିତ୍ୟ ଲାଗି ତ କାମ କରୁଛନ୍, କଲା ଲାଗି କାମ କରୁଛନ୍। କିନ୍ତୁ ଏବେକାର ଯେନ୍ କିଛି ଦିନ ଆଗରୁ ଗୋଟେ କଲା ପ୍ରତି ଯେନ୍, ଆମର୍ ଭାଷା ସାହିତ୍ୟ ପ୍ରତି, କଲା ପ୍ରତି ଯେନ୍ ଆକ୍ଷେପ ହେଲା ପୂର୍ବ ଓଡ଼ିଶାର ଲୋକମାନଙ୍କର, ସେ ବହୁତ ବଡ଼ ପ୍ରତିଷ୍ଠିତ କଳାକାରମାନେ ଚୁପ୍ ରହିଲେ, କିଛି ମନ୍ତବ୍ୟ ନ ଦେଲେ କି। କିନ୍ତୁ ରୁକ୍ସାନା ଭଉଣୀ ଗୋଟେ ଛୋଟ କମ୍ ବୟସର ଝିଅ ହେଇକିରି ବି ସେ ଗୋଟେ ସ୍ପଷ୍ଟ ମତ ରଖିଲେ। କଲା ସାହିତ୍ୟର ଆକ୍ଷେପକେ ନେଇକିରି ଗୋଟେ ଦୃଢ଼ ମତ ରଖିଲେ ଆଉ ଗୋଟେ ମେସେଜ ଦେଲେ ଯେ ଆମେ ଆମର୍ କଲା ସାହିତ୍ୟକେ ଆକ୍ଷେପ ହେଲେ ଆମେ ଚୁପ୍ ନାଇଁ ରହିପାରୁଁ। ଆଉ ସେଥିଲାଗି ଦୃଢ଼ତାର ସହିତ ଗୋଟେ ଯୁକ୍ତି ରଖିଲେ ଆଉ ସେଟା ବହୁତ ଯୁକ୍ତିଯୁକ୍ତ ଥିଲା। ଆଉ ବହୁତ ଆମର୍ ଭିତରେ, ଜନସାଧାରଣଙ୍କର ଭିତରେ ବହୁତ ଗୋଟେ ଉନ୍ମାଦନା, ଗୋଟେ ଚେତନାର ଜାଗ୍ରତ ହେଲା। ଆଉ ଆମେ ଅନେକ ଦିନ ଚାହିଁଥିଲୁ ଭଉଣୀକେ ଭେଟବାର୍ ଲାଗି। ସେ କଲା ସାହିତ୍ୟ ଲାଗି ପୁରା ସମର୍ପିତ ହେଇଛନ୍। ଆଜି ଗୋଟେ ସୌଭାଗ୍ୟ ମୋ ସହିତ ଆମେ ଭବାନୀପାଟଣାରେ ତାଙ୍କର ଘରକେ ଆସିକିରି ତାଙ୍କର ସାଙ୍ଗେ, ତାଙ୍କର ପରିବାର ସାଙ୍ଗେ ଭେଟଲୁ। ବହୁତ ଖୁସିର କଥା, ସେ ଛୋଟ ବୟସରୁ କଲା ସାହିତ୍ୟ ପ୍ରତି ସମର୍ପିତ ହେଇକିରି କାମ କରୁଥିବାର୍ ଲାଗି ଆମେ ଆମର ଅନୁଷ୍ଠାନ ତରଫରୁ ବି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆପଣଙ୍କର ସେ କ୍ୟାଲେଣ୍ଡର ଟିକେ ଦେଖେଇ ଦିଅ। ଆଉ ଏଇଟା ଆମର କ୍ୟାଲେଣ୍ଡର। ଆଉ ଏଇଟା ପଶ୍ଚିମ ଓଡ଼ିଶାରେ ପ୍ରକାଶିତ ହେଉଛେ। ପଶ୍ଚିମ ଓଡ଼ିଶାରେ ପ୍ରକାଶିତ ହେଲେ ବି ପଶ୍ଚିମ ଓଡ଼ିଶାର ତ ସବୁ ପର୍ବପର୍ବାଣୀ ରହୁଛେ, ତାର୍ ସାଙ୍ଗେ ଓଡ଼ିଶାର ବି ସବୁ ପର୍ବପର୍ବାଣୀ ରହୁଛେ। ଜାତୀୟ, ଅନ୍ତର୍ଜାତୀୟ ସବୁ ପର୍ବପର୍ବାଣୀ ରହବାର୍ ସାଙ୍ଗେ ସାଙ୍ଗେ ଜାତୀୟ, ଆନ୍ତର୍ଜାତୀୟ ଦିନ ମାନେ ରହୁଛେ। ଆଉ ସବୁ ଧର୍ମର ପର୍ବପର୍ବାଣୀରେ ବି ଇତି ରହୁଛି। ସେଥିର୍ଲାଗି ଏଇଟା ଗୋଟେ ସର୍ବଧର୍ମ ଆଉ ଆନ୍ତର୍ଜାତୀୟ କ୍ୟାଲେଣ୍ଡର ବୋଲିକିରି ଆମେ ଭାବୁଛୁ। ଆଉ ଏଇଟାକେ ବହୁଲ ମାତ୍ରାରେ ଆମର ଆଡ଼ୁ ଲୋକଙ୍କୁ ଅନୁରୋଧ କରୁଛୁ ଯେ କିଛି ନାଇଁ ହେଲେ ବି ପଶ୍ଚିମ ଓଡ଼ିଶାର ସେ ଯେଉଁ ଧର୍ମର ହେଇଥାଉ, ଯେଉଁ ଜାତିର ହେଇଥାଉ, ଏଇଟାକେ ଗ୍ରହଣ କରିବେ ଲାଗି ଆଉ ଘରେ ଘରେ ରଖବାର୍ ଲାଗି ଆମେ ରୁକ୍ସାଣା ଭଉଣୀଙ୍କର ଘରକେ ଆସିକିରି ଏଇଟା ଆପଣଙ୍କୁ ମାନଙ୍କୁ ନିବେଦନ କରୁଛୁ, ବାର୍ତ୍ତା ଦଉଛୁ। Thank you କହିବି ଭାଇକୁ ଆର୍ ତାଙ୍କର ଏତେ ସୁନ୍ଦର ଗିଫ୍ଟକେ ମୁଇଁ ସ୍ୱୀକାର କରୁଛେଁ। ଆର୍ ମୁଇଁ କହିବାର୍ ଚାହୁଁଛେ, କେନ୍ ଜିନିଷ୍ ବି ଛୋଟ୍ ନେଇ ବଡ଼୍ ନେଇ, କେନ୍ ଜାତି ପ୍ରଥା କିଛି ନେଇ, କେନ୍ ଭାଷା ବି କେ ଯେନ୍ ହିସାବରେ ଯେନ୍ ଭାଷାକେ ବି କୁହାଗଲା, ସେଥିପାଇଁ ଏକା ମୁଇଁ କହିଲି, କେନ୍ ଇନସାନ ଛୋଟ୍ ନେଇ ବଡ଼୍ ନେଇ, କାର୍ ଭାଷା ଛୋଟ୍ ନେଇ ବଡ଼୍ ନେଇ, ସବୁ ସମାନ। ସେ ସମାନ ହିସାବରେ ସମସ୍ତେ ରହିବାର୍ ବି ଜରୁରୀ। ସେଥିପାଇଁ ମୁଇଁ ବି ଆୱାଜ ଉଠେଇଲି। Thank you କହିବି ଦୁଇଟା ଭାଇକି କି ଆସିଲେ ଆର୍ ଏତେ ପ୍ୟାରା ଗିଫ୍ଟ ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ନମସ୍କାର। ଧନ୍ୟବାଦ ରୁକ୍ସାଣା ଭଉଣୀ।